ବରଗଡ଼ ଜିଲ୍ଲାରେ ପାଖାପାଖି 2 ମାସ ହେଲାଣି ନଭେମ୍ବର 9 ତାରିଖରୁ ଧାନ କିଣା ବିକା ଆରମ୍ଭ ହୋଇଥିଲା ଏବଂ ଏହି ସମୟରେ ବିଭିନ୍ନ ଅଞ୍ଚଳରେ ଯେଉଁ ମାର୍କେଟ ୟାର୍ଡ ଗୁଡ଼ିକ ରହିଥିଲା ସେଠାରେ ଧାନ କିଣା ବିକା ପ୍ରକ୍ରିୟା ଆରମ୍ଭ କରାଯାଇଥିଲା କିନ୍ତୁ ବିଗତ 2 ମାସ ପରେ ବି ଏପର୍ଯ୍ୟନ୍ତ ଧାନ ମଣ୍ଡିରେ ପଡ଼ି ରହିଛି। ମୁଁ ଆମ କ୍ୟାମେରା ପର୍ସନକୁ କହିବି, ସେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବେ ଯେଉଁ ଧାନର ମାର୍କେଟ ୟାର୍ଡ ରହିଛି। ଏ ହେଉଛି ବରଗଡ଼ ଜିଲ୍ଲାର ସୋହିଲା ବ୍ଲକ ଅନ୍ତର୍ଗତର ସରକଣ୍ଡା ମାର୍କେଟ ୟାର୍ଡ। ଏଠାରେ ପାଖାପାଖି ଦୀର୍ଘ 15 ଦିନରୁ ଉର୍ଦ୍ଧ୍ୱ ହେଲାଣି ଏଠାରେ ଧାନ ଯେଉଁ ହେଉଛି ଲିଫ୍ଟିଂ ହେଇପାରୁନାହିଁ। ତାର କାରଣ ସମସ୍ୟା କ'ଣ ରହିଛି ଯେ ଚାଷୀମାନେ ଯେତେବେଳେ ଆସୁଛନ୍ତି ତାଙ୍କର ଟୋକନ ଆସୁଛି, ଟୋକନ ଆସିଲା ପରେ ମଧ୍ୟ ତାଙ୍କର ଧାନ ଉଠିପାରୁନାହିଁ। ସମସ୍ୟା କ'ଣ ରହିଛି ସେ ସମସ୍ୟାକୁ ନେଇ ଆମେ ସିଧାସଳଖ ଚାଷୀମାନଙ୍କ ପ୍ରତିକ୍ରିୟା ରଖିବା। ପାଖାପାଖି ଏଠି ଆମେ ଯାହା ଦେଖୁଥିଲୁ 25,000 ବସ୍ତା ଧାନ ଏଠି ପଡ଼ି ରହିଛି। ଆଜ୍ଞା, ଆପଣମାନେ ଦୀର୍ଘ ଦିନ ହେଲାଣି ଏନୁ ଧାନ ଆଣିକିରି ପକେଇକି ରଖିଛନ୍, କାରଣ ଅସୁବିଧା ହେଉଛି କେଁ ହେଲା ଧାନ ନାଇଁ ଉଠବାର? ଟାର୍ଗେଟ୍ ନାଇଁ ହେବାର୍ ଲାଗି ଆମର ଧାନ ନାଇଁ ଉଠବାର୍। ଓ ଆମେ ଗତ ମାସେ 1.5 ମାସ ହେଲାନ ଧାନ ପଡ଼ିକି ରହିଛେ, ଯୁଗି ଯୁଗି ଚାଷୀମାନେ ହଇରାଣ ହେଇଗଲୁନ। ଟୋକନଟା 24 ତାରିଖ ଡିସେମ୍ବର 24 ତାରିଖ ହେଲା, ଆଉ ମୁଇଁ ଯେତେବେଳେ ଏନ୍କେ ଆଇଲି ତ ଟାର୍ଗେଟ୍ ନାଇଁନ। ତାପରେ 2 ଦିନ ଇଟା ବାଦଲ 3-4 ଦିନ କଲା, ଯେ ଆମର ଇନି ଯେ ଷ୍ଟାଫ୍ ଅଛନ୍ ମାର୍କେଟରେ ଷ୍ଟାଫ୍ ସେମାନେ ଯଥେଷ୍ଟ କରୁଛନ୍ତି, ଆମର ସବୁ ଯେତିକି ବି ଅଛି ଯାହା ବି ଅଛେ ଠିକ୍ ଅଛେ। ଧାନ ତାମାନେ ନାଇଁ ଯିବାର୍ ଲାଗି ବୋଲି ପୁରା ସମସ୍ୟା ହଉଛେ, ଯେନ୍ଟାକି ଉଧାର ଆଣବ କେନୁ କାଣା କରବ ବହୁତ ତାମାନେ କରବାର୍କେ ପଡ଼ୁଛେ। ଚାଷୀ ତାର୍ମାନେ ହକ ନକ ଚାଷ କରୁଛେ, ହେଲେ ଯାହାର ଚାଷ କରୁଛେ ସେ ଅଲଗା କାହାକେ କାଢ଼ ଦେଇ ନଉଛେ। ଟୋକନ ହେଲେ ଟାର୍ଗେଟ୍ ନାଇଁ ହେବା, ଟାର୍ଗେଟ୍ ହେଲେ ଟୋକନ ନାଇଁ ହେବା। ଗଲା ଥର ଏନ୍ତା ମୋର ସବୁ ଟୋକନ ତାମାନେ ଟୋକନ ହେଇଥିଲା, ଟାର୍ଗେଟ୍ ନାଇଁ ହେଲା, ଲ୍ୟାପ୍ସ ହେଇଗଲା, କାଣା କର୍ମୁ କହୁନ୍। ଆଉ ଯେତେବେଳେ ଆପଣଙ୍କର ମାନଙ୍କର ଟୋକନ ଲ୍ୟାପ୍ସ ହେଇଯାଉଛେ ତ ଆପଣମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହଉଥିବେ, ଆପଣ କମ୍ ରେଟ୍ରେ ବି ଧାନ ବିକ୍ରି କରିବାକୁ ବାଧ୍ୟ ହଉଥିବେ, କେମିତି କରୁଛନ୍ତି ସେଟା? ଟୋକନ ଯଦି ନା ହେଲା ବେଲେ ଆମେ ବାଧ୍ୟ ଖୋଲା ମାର୍କେଟରେ ବିକୁଛୁ କମ୍ ରେଟ୍ରେ, ଆମେ ତାମାନେ ଅଭାବୀ ବିକ୍ରି ଶିକାର ହଉଛୁ। ସେଥିର୍ଲାଗି ଗଭର୍ଣ୍ଣମେଣ୍ଟ ଗୋଟେ ବୁଝବାର କଥା, ସେ ଚାଷୀ ଯେନ୍ତା ସୁବିଧା ହେବା ସେ ହିସାବରେ ସେ ସେନ୍ତା ତାର୍ମାନେ କରବାର କଥା। ଟାର୍ଗେଟ୍ ମଧ୍ୟ ଆସୁଛି, ତାହା ଏକ ଛୋଟ ଟାର୍ଗେଟ୍ ଆସୁଛି। ଯଦି ବଡ଼ ଟାର୍ଗେଟ୍ ଆସିଥାନ୍ତା ତାହେଲେ ଏଇସବୁ ଧାନର ଯେଉଁ ଅଭାବୀ ବିକ୍ରିର ସମସ୍ୟା ରହିଛି ଏସବୁ ସମସ୍ୟା ହେଇପାରିନଥାନ୍ତା। ବରଗଡ଼ ସରକଣ୍ଡା ମାର୍କେଟ ୟାର୍ଡରୁ ମନୀଷ ଶର୍ମା, ଅର୍ଗସ ନ୍ୟୁଜ୍।